ନମସ୍କାର, ମୁଇଁ ସଂଯୁକ୍ତା ଆପଣମାନଙ୍କର ପାଖେ ଆସିଛେଁ ଗୋଟେ କଥାନି ନେଇକରି, ହାସ୍ୟ ବ୍ୟଙ୍ଗ ଥିବା ଏକ କଥାନି। ଶୁଣ ଆଉ ହସି ହସି ଗଡ଼ିଯିବି। ମୋର୍ କଥାନିର ନାଁ ହେଲା ଜ୍ଞାନୀ ପଣ୍ଡିତକେ ବୁଦ୍ଧିଆ ଚାକର। ଇଟା ସେ ଯୁଗର କଥା, ଇଟା ସେ ଯୁଗର କଥା। ଗୋଟେ ରାଜ୍ୟ ଥିଲା, ତାର୍ ନାଁ ପଣକାବନ୍ଦ। ସେ ରାଜ୍ୟନେ ଗୋଟେ ବଡ଼ ପଣ୍ଡିତ ଥିଲେ, ତାକର୍ ନାଁ ଜ୍ଞାନ ସାଗର, ତାକର୍ ବୁଆର ନାଁ ଗୁଣସାଗର, ଆର୍ ତାକର୍ ବୁଆର ନାଁ ହେଲା ବିଦ୍ୟାସାଗର। ସେ ଜ୍ଞାନ ସାଗର ପଣ୍ଡିତର ମୁଡ଼େ କେନ୍ ଜ୍ଞାନ ନେଇନା ବୋଲି କରି ନେଇ। ବେଦ ଦେଖବ, ଉପନିଷଦ ଦେଖବ, ବ୍ୟାକରଣ ଦେଖବ, ପୁରାଣ ଶାସ୍ତ୍ର ଦେଖବ, ସବୁ ଜ୍ଞାନେ ସେ ପରିପୂର୍ଣ୍ଣ। ଏନ୍ତା ତ ସେ ଯୁଗେ ପଣ୍ଡିତ ମାନଙ୍କର ଖୁବ୍ ଖାତିରଦାର ଥିଲା। ଯେ ରାଜ ଦରବାରକେ ଯାଉଥିଲେ, ସେନେ ତାଙ୍କେ ଖୁବ୍ ସମ୍ମାନ ସତ୍କାର କରି କରି ଉପଯୁକ୍ତ ପାରିତୋଷିକ ଦେଇକରି ଇଚ୍ଛା ମାନେ ପଠଉଥିଲେ। ବହୁତ ରଜାମାନେ ବହୁତ ବହୁତ ଧନ ରତ୍ନ ସୁନା ରୂପା ମାନେ ଦଉଥିଲେ। ହେଥିର୍ଲାଗି ଜ୍ଞାନ ସାଗରକର୍ ଜ୍ଞାନର ଗରବ ଟିକେ ବି ହେଇଯାଇଥିଲା ନା। ଖୁବ୍ ଗୁଡ଼ା ରାଜ୍ୟ ରାଜ ଦରବାର ଯାଇଥିଲେ ଆମର୍ ପଣ୍ଡିତ ଜ୍ଞାନ ସାଗର। ଦିନେ ତାକର୍ ଚାକର ବୁଦ୍ଧିଆକେ କହିଲେ, "ହଇରେ ବୁଦ୍ଧିଆ, ଆମେ ତ ସବୁ ରାଜ୍ୟ ଗଲୁଁ, ହେଲେ ଆମର୍ ଇ ବେର୍ ପଛାଡ଼ ରାଜ୍ୟକେ ଛାଡ଼ି ଦେଲୁଁ ଗା। ଚାଲ୍, କାଲ୍କେ ହେ ରାଜ୍ୟକେ ଆମର୍ ଯାତ୍ରା କର୍ମା।" "କେ ରାଜ୍ୟ ହଜୁର?" "ହେଁ, ତୁଇ ନି ଜାନି କେଁ? ହେ ମାତାଲପୁର ରାଜ୍ୟ।" ତାର୍ ଆର୍ ଦିନ ଖଣେ ମାଛି ଅନ୍ଧାର ଅନ୍ଧାର ହେଇଛେ। ଆରୁ କାଁ କଲେ କି ମହାଜନ ଆର୍ ଚାକର ବାହାରିଲେ କେନ୍କେ? ମାତାଲପୁର ରାଜ୍ୟକେ। ଦିନ 10 ବଜା ପାଖ ପାଖ ପହଞ୍ଚି କରି ଗୋଟେ ଧରମଶାଲାକେ ଗଲେ। ସେ ଧରମଶାଲାନେ ରହିଲେ, ଫ୍ରେଶ ଫୁସା ହେଲେ। ଆରୁ ପଣ୍ଡିତ ବୁଦ୍ଧିଆକେ କହିଲେ, "ବାବୁ, ତୁଇ ରନ୍ଧାବଢ଼ା କରୁଥା, ମୁଇଁ ଟିକେ ଦରବାର ଆଡ଼ୁନ୍ ବୁଲି କରି ଆସେଁ।" ସେ ଚାକର ତାର ରନ୍ଧା ବଢ଼ା କରୁଥାଏ। ପଣ୍ଡିତ ତାକର ବେଶ ପୋଷାକ ପିନ୍ଧିଲେ, ମୁଡ଼େନେ ପାଗ ଫାଗ ଭିଡ଼ଲେ, ଆରୁ ହାତେନେ ତାକର ବହି ବେଗ ଧରଲେ। ତାକର ଯେନ୍ ଯେନ୍ଟା ଥିଲା ଲେଖା ଲୁଖି ସବୁ ଧରଲେ, ଆର୍ ସେ ମନ ଖୁସିନେ ଚାଲଲେ। ରଜାର ବାଗକେ ଯିବି, ମୋର ଦେଖେବି ପାଣ୍ଡିତ୍ୟ, କିଛି କିଛି ମିଲବା ବୋଲିକରି ସେ ଖୁସିରେ ଅଛନ୍। ଇଆଡ଼େ ମାତାଲପୁର ରାଜା ରାଜ ଦରବାର ତ ଚାଲିଛେ। ରାଜା ମାତାଲ ସେନ ହେଲେ ମାତାଲପୁର ରାଜାର ରାଜା। ସେ ହଉଛନ୍ ଜଣେ ମହାଜ୍ଞାନୀ ଲୋକ, ବୁଝିଲେ? ସେ ଏନ୍ତା ଜ୍ଞାନୀ ଲୋକ ଯେ ତାକର ପାଖେ ଏତେ ଜ୍ଞାନର ଭଣ୍ଡାର ପୁରିଛେ ଯେ ନେଇ କହନା, ସେ ସମ୍ଭାଲି ନେଇ ପାରନ୍। ସେ ଜ୍ଞାନର ଲାଗି ସେ ସବୁବେଲେ ଝୁଲି ଯାଉଥିସନ୍ ନା। ମୋର୍ ତ ଝୁଲି ଯାଉଥିସି ନା, ଏତେ ଜ୍ଞାନ ଅଛେ ଯେ। ଆଚ୍ଛା, ଆଏକ୍ ଆଡ଼ୁ ବି ଲାଲ ଲାଲ ହେଇକରି ବାହାରି ପଡ଼୍ସି, କେନ୍ ଦିନ ପାଟି ଆଡ଼ୁ ବି ବାହାରି ପଡ଼୍ସି ସେ ଜ୍ଞାନ ମାନେ, ଯେତେ ଜ୍ଞାନ ଅଛେ ତାକର ପାଖେ ଯେ। ଖାଲି ରାଜା ନେଇ ବଲନ୍, ସେ ମାତାଲପୁର ରାଜ ଦରବାରେ ସବୁ ମନ୍ତ୍ରୀ ପରିଷଦ ମାନେ ବି ଜ୍ଞାନର ନିଶାନେ ମାତାଲ ନା। କେନ୍ ନିଶା, ବୁଝିପାରିଲେ ତ? ଆଚ୍ଛା, ଦରବାର ଚାଲିଛେ, ସମସ୍ତେ ବସିଛନ୍, ରାଜ ରାଜ ପରିଷଦର ସମସ୍ତେ। ତାପରେ ସମସ୍ତେ କାଣା କରୁଛନ୍? ହା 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 ହା, ହି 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 ହଉଛନ୍ ସମସ୍ତେ। ସେତ୍କି ବେଲେ ଗୋଟେ ଦ୍ୱାରୀ ଗଲା ଆର୍ କହିଲା, "ମହାରାଜ, ଗୋଟେ ବଡ଼ ପଣ୍ଡିତ ବାହାରେ ଅପେକ୍ଷା କରିଛନ୍ ଆର୍ ଆପଣକେ ଦେଖବାର୍ ଲାଗି ଚାହୁଁଛନ୍।" "ବଡ଼ ପଣ୍ଡିତ? ହଇ ହୋ ମନ୍ତ୍ରୀ, କାଲି ଗୋଟେ ମାଡ଼ ଖାଇକରି ଗଲା ଆର୍ ଆଜି ଗୋଟେ। ହଉ ହଉ ହଉ, ଯା ଯା ଯା, ଡାକିଦେ, ଡାକିଦେ।" "ଜୁହାର ମଣିମା, ଜୁହାର ଜୁହାର। କିଏ ହୋ ତମେ, କିଏ?" "ହଜୁର, ମୋର୍ ନାଁ ଜ୍ଞାନ ସାଗର, ମୋର୍ ବୁଆର ନାଁ ଗୁଣସାଗର, ଆର୍ ମୋର୍ ଦାଦିର ନାଁ ବିଦ୍ୟାସାଗର। ୱା ୱା ୱା, ହେଲା ମହାଶୟ, ଆପଣ କେନୁ ଆମରି ମାତାଲପୁରକେ ଆସିଛନ୍? ମହାରାଜ, ମୋର୍ ରାଜ୍ୟର ନା ପଣକା ବନ୍ଦ, ରାଜାର ନା ଉଲ୍ଟା ଜନ୍। ସବୁ ବିଦ୍ୟାରେ ମୁଇଁ ହେଲି ପାରଙ୍ଗମ। ଦେଖ ମହାଶୟ ଜ୍ଞାନସାଗର, କାଲି ତମର ହେନ୍ତା ଗୋଟେ ପଣ୍ଡିତ ଆସିକରି ମାଡ଼ ଖାଇକରି ଯାଇଛନ୍। ବରଂ ଭଲ୍ ହେବା ତମେ କର ଉଲ୍ଟା ଗମନ। ଆପଣ ନେଇ ଚିନ୍ତା କରନ୍ ମହାରାଜ, ସବୁ ବିଦ୍ୟାରେ ମୁଇଁ ପାରଙ୍ଗମ। ରାଜା କହିଲେ, ଠିକ୍ ଅଛି, ମୁଇଁ ତମକେ ଗୋଟେ ପ୍ରଶ୍ନ ପଚାରୁଛେଁ, ତାର ସଠିକ୍ ଉତ୍ତର ଦେଇପାରିଲେ ତମକେ ରାଜ ପଣ୍ଡିତ କରିଦେବି, ଆର୍ ନେଇ ଦେଇପାରିଲେ ଧୁରକୁଟା ମାଡ଼ ମାରିକରି କାରାଗାର ଭିତରେ ପକେଇ ଦେବି। ହଉ, ମଞ୍ଜୁର ଅଛେ ବେଲେ ପଣ୍ଡିତ। ରାଜା ପଚାରିଲେ, ଦେଖ, ମୁଇଁ ଗୋଟେ ପଦ କହିବି, ତାର ଆର ପଦଟା ତମେ କହିବ। ଠିକ୍ ଅଛି ମଣିମା। ଦମ୍ ଦମା ଦମ୍ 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 ଦମା ଦମ୍ ଦମ୍, ତାର ଆର ପଦଟା କାଣା ହେବା? ଜ୍ଞାନ ସାଗରଙ୍କର ତ ଜ୍ଞାନ ବୁଡ଼ିଗଲା। ଏତେ ଶାସ୍ତ୍ର ପଢ଼ିଛନ୍, ଏତେ ବେଦ ଉପନିଷଦ ବ୍ୟାକରଣ ପଢ଼ିଛନ୍, ହେଲେ ଇ ପାଠ ତ କେମିତି ନେଇନା। ସେ କାଣା କରିବେ ଚିନ୍ତା କରି ବସିଛନ୍। ନାଇଁ ହଜୁର, ମୁଇଁ ତାର ଉତ୍ତର ନେଇ ଦେଇପାରେ। ରଜା ଗୁଜା ଯାହା ବୁଝିଥିବେ ତାହା ସାଙ୍ଗେ ସାଙ୍ଗେ କହିଲେ, ନିଅ, ତା କାରାଗାର ବନ୍ଦୀ କର। ରାଜାର କଟୁଆଳ ତ ଜାଣିଛନ୍, ରାଜା ଧରି ଆଣିବେଲେ ମାରି ଆଣସନ୍। କଟୁଆଳ ତାଙ୍କେ ମାରି ମାରି ପିଟି ପିଟି ନେଇକରି ବନ୍ଦୀ କରିଦେଲେ କାରାଗୃହ ଭିତରେ। ଠିକ୍ ବେଲ ବୁଡ଼ାକେ ରଜା ନିଶା ଟିକେ ଫାକଲା। ତେନକେ ସେ ମନ୍ତ୍ରୀକେ ପଚାରିଲେ, ହଇଓ ମନ୍ତ୍ରୀ, ସେ ପଣ୍ଡିତକେ କେନ୍ତା କଲ ହୋ? ଜେଲ୍ ସଢ଼ୁଛେ ଆଜ୍ଞା। ଆଚ୍ଛା, ଦିଅ ହୋ ଦିଅ, ତାକେ ଛାଡ଼ି ଛୁଡ଼ା ଦିଅ। ଇଆଡ଼େ କାଁ ହେଇଛେ, ସେ ବୁଦ୍ଧିଆ ବିଚରା ରନ୍ଧା ବଢ଼ା କଲା, ବାଟ ଦେଖୁଛେ କେତେବେଲକେ ପଣ୍ଡିତ ଆସିବେ ବୋଲିକରି। ଦିନ ଗଲା, ଦିନ ଯାଇକରି ବେଲ ବୁଡ଼ଲା, ହେଲେ ପଣ୍ଡିତ ମହାଶୟ ଦେଖା ଦର୍ଶନ ନେଇ। ଚିନ୍ତା କରୁଛେ, କାଣା ହେଲା, ଏତ୍କି ବେଲ ହେଲା ପଣ୍ଡିତ ନେଇ ଆସବାର୍। ହେତ୍କି ବେଲକେ ପଣ୍ଡିତ ମହାଶୟ ପହଞ୍ଚିଲେ। ହେ ମା ଗୋ, ହେ ବୁଆ ଗୋ, ମରିଗଲା ବୁଆ ଗୋ ବୋଲି ବୋଲି କୁନ୍ଥେଇ କୁନ୍ଥେଇ ଆଉଛନ୍। ବୁଦ୍ଧିଆ ଦେଖିକରି ତ ଭକୁଆ ଆର୍ କେଁ, ଦୌଡ଼ି ଆଇଲା। କାଁ ହେଲା, କାଁ ହେଲା ପଣ୍ଡିତ ମହାଶୟ? ପଣ୍ଡିତ ସବୁ କଥା କହିଲେ। ବୁଦ୍ଧିଆ ବିଚରା ତାଙ୍କର ତେନ୍ ଘା ମାନକେ ପୋଛି ପୁଛା ଦେଲା, ମଲମ ଲଗେଇ ଦେଲା, ଆଉ ତେନକେ ଶୋଇବାକେ ଦେଲା, ଗୋଡ଼େ ହାତେ ତେଲ ଟିକେ ମାଲିସ କରିଦେଲା। ହେଲେ ନିଦ ପଡ଼ୁଛେ କେଞ୍ଚେ। ଗରମ ଗୁରସନେ ଟିକେ ହଳଦୀ ଫଳଦୀ ପକେଇ ଦେଲା ଆରୁ ପିଇବାକେ ଦେଲା। ଠିକ୍ ପାହାନ୍ତିଆ ପହରକେ ଟିକେ ସୁଲସୁଲିଆ ପବନ ଯେନ୍ତା ବହିଲା, ପଣ୍ଡିତ ମହାଶୟକେ ଟିକେ ଆରାମ ଲାଗଲା, ଶୋଇ ପଡ଼ିଲେ। ବୁଦ୍ଧିଆର ସାରା ଚିନ୍ତା କରୁଛେ। ସେ ତାର ଅତି ବୁଦ୍ଧି ପକେଇଲା ଆରୁ ଚିନ୍ତା କରିଦେଇ ସାରିଲା ନା କାଣା ହେଇଛେ ବୋଲିକରି ସେ ବୁଝିପାରିଲା। ପଣ୍ଡିତ ତ ଶୋଇଛନ୍, ଏବେ ନେଇ ଉଠନ୍। ସେ ସକାଳୁ ଉଠଲା ଆରୁ ପଣ୍ଡିତର ଯେତ୍କି ଥିଲା ବେଶ ପୋଷାକ ପିନ୍ଧଲା ଆଉ ଚାଲିଲା ରାଜ ଦରବାରକେ। ରାଜ ଦରବାରକେ ଗଲା ତ ଗଲା, ଏମିତି ସଭା ଚାଲିଛେ। କାଲିର ପରା ଆଜି ବି ତାଙ୍କର ବସିଛନ୍, ସବୁ ନିଶାରେ ଢୁଲୁଛନ୍। ହେତ୍କି ବେଲକେ ବୁଧିଆ ପହଞ୍ଚିଲା। ରାଜା ବେଲେ, ଦେଖ, କାଲି ଗୋଟେ ପଣ୍ଡିତ ଗଲା ମାଡ଼ ଖାଇକରି, ଆଜି ଗୋଟେ ପରଦିନ ଗୋଟେ ପଣ୍ଡିତ ଗଲା, ଆଜି ତମେ ଆସିଛ। ତମେ ଯଦି ମୋ ପ୍ରଶ୍ନର ଉତ୍ତର ନେଇ ଦେଇପାରବ ବେଲେ ତମର ଅବସ୍ଥା ବି ସେ ପଣ୍ଡିତମାନଙ୍କର ପରା ହେବା ବେଲ। ଠିକ୍ ଅଛେ ମଣିମା, ପଚାରନ୍ ବେଲ। ହଉ, ଠିକ୍ ଅଛେ। ରାଜା ଫିର୍ ସେ ପ୍ରଶ୍ନ ଏକା ପଚାରିଲେ। ଦମ୍ ଦମା ଦମ୍ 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 ଦମା ଦମ୍ ଦମ୍। ରଜାର ପ୍ରଶ୍ନ ନେଇ ସରିଲା। ଆର ତ ବୁଦ୍ଧିଆ ଦୌଡ଼ି ଆଇଲା, ରଜାର ପାଦ ତଲେ ପଡ଼ିଗଲା। ଆର୍ ତ ମଣିମା, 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 ଆପଣ କିଏ କହନ୍ କହନ୍? ଆପଣ ଇ ସଂସାରର ଲୋକ ନେଇ ସେ, ଆପଣ ଇ ସଂସାରରେ ନେଇଥାଏ। ଗଲା ଜନ୍ମରେ ଆପଣ ନିଶ୍ଚୟ ସ୍ୱର୍ଗରେ ଥିଲେ, ନହେଲେ ଇଟା କେନ୍ତା କରି ଜାନତେ? ଗଲା ଜନ୍ମରେ ମୁଇଁ ସ୍ୱର୍ଗରେ ଥିଲି ଆଉ ସେତ୍କି ବେଲକେ ଭଗବାନ ବ୍ରହ୍ମା ନାରଦକେ ଇ ପ୍ରଶ୍ନ ପଚାରିଥିଲେ। ଆରୁ ଆର ପଦଟା ଆପଣଙ୍କର ବୋଧେ ମନେ ନେଇଥିବା। ଓହ, ରଜା ତ ପୁରା ଖୁସ୍। ଆରୁ ହଁ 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 ହଁ, ଠିକ୍ କଥା, ଠିକ୍ କଥା କହିଲ। ମୁଇଁ ଟିକେ ଢୁଲେଇ ଦେଇଥିଲି ତ, ହେଥିର୍ଲାଗି ପାସରି ଗଲି ନା। ଓ ଠିକ୍ ଠିକ୍, ତାର ଆର ପଦଟା ହେଲା ମଣିମା ଥମ୍ ଥମା ଥମ୍ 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 ଥମା ଥମ୍ ଥମ୍। ହଁ ହଁ ହଁ, ଠିକ୍ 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 ଠିକ୍, ମୋର ମନେ ପଡ଼ିଲା, ମନେ ପଡ଼ିଲା। ପ୍ରକୃତରେ ତମେ ଏକା ଠିକ୍ ଉପଯୁକ୍ତ ପଣ୍ଡିତ। ନିଅ ନିଅ, ଏଇ ପଣ୍ଡିତକେ ରଖ, ରାଜ ଦରବାର ଉପଯୁକ୍ତ ସମ୍ମାନ ଦେଇକରି ଅତିଥି ଗୃହରେ ରଖ। ରାଜା ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ତାଙ୍କେ ନେଇକରି ଅତିଥି ଗୃହରେ ସସମ୍ମାନରେ ରଖା ହେଲା। ପାଟ ପିତାମ୍ବରୀ ଦିଆହେଲା, ପିନ୍ଧିଲେ। ଖାନା ପିନା ଜୋର ଦେଇକରି ଆରାମରେ ଶୋଇଲେ। ସନ୍ଧ୍ୟାରେ ତାପରେ ଚାଲିଲା, ତାଙ୍କେ ନେଇକରି ରାଜା ବୁଲବେ, ଗାଁ ପରିକ୍ରମା କରବେ। ରାଜାଙ୍କ ପାଖରେ ହାତୀରେ ସେ ବସଲା ବୁଦ୍ଧିଆ ଆଉ ଯେତେ ବଜା ଗଜା କରି କରି ଚାଲେ ଗାଁ ସାରା। ଇଆଡ଼େ କାଣା ହେଇଛେ, ସେ ପଣ୍ଡିତ ତ ଶୁଇଛନ୍। ସନ୍ଧ୍ୟା ଆଡ଼କେ ଟିକେ ଟିକେ ନିଦ ଫାକି ଆସିଲା ତ ବାଜା ସାଉଣ୍ଡ ଶୁଣଲେ। କାଣା ଗୋଟେ ବଜା ଗଜା ବାଜୁଛେ ବେଲେ ବାହାରକେ ଟିକେ ଆସିଲେ। ଦେଖିଲେ ଯେ ପୁରା ବଜା ବୁଜି ବାଜି କରି ରାଜା ଯାଉଛନ୍। ସୈନ୍ୟ ସାମନ୍ତ ସମସ୍ତଙ୍କ ବିରାଟ ଗୋଟେ ପଟୁଆର ଚାଲିଛେ। ରାଜାଙ୍କ ପାଖେ କିଏ ଗୋଟେ ପଣ୍ଡିତ ବସିଛନ୍। ଭଲ୍ କରି ଦେଖିଲେ ଟିକେ ବୁଦ୍ଧିଆ ବୁଦ୍ଧିଆ ପରା ଲାଗଲା। ତ ତାପରେ ରାତି ହେଲା, ଘଣ୍ଟେ 2 ଘଣ୍ଟା ଗଲାକେ ବୁଦ୍ଧିଆ ଆସିଲା। ରାଜା ବୋଲେ, କାଇଁ ଯାଇଥିଲୁ? ମୁଇଁ ଯାଇଥିଲି ରାଜ ଦରବାର। କାଲି ଯେ ରାଜାର ପାଖେ ଯେନ୍ ବସିଥିଲେ ପଟୁଆ ଯେ ତୋର ତୋର ପରା ଟିକେ ଦିଶୁଥିଲା, ହେଟା ମୁଇଁ ନା ଆଜ୍ଞା, ମୁଇଁ ନା। ତୁଇ ତୁଇ କାଇଁ ଯାଇଥିଲୁ? ସେ ସବୁ କଥା ରାଜାକେ ବୁଝେଇ କରି କହିଲା। ଆର୍ କହିଲା, ହଜୁର, ଥିଲେ ଥାଉ ପଛେ ଜ୍ଞାନ ଅପାର, ବୁଦ୍ଧି ନଥିଲେ ସବୁ ଅସାର। ତମର ମୁଡ଼େ ମହା ଜ୍ଞାନ ଅଛେ ସତ କଥା, କିନ୍ତୁ ତମର ଉପସ୍ଥିତ ବୁଦ୍ଧି ନେଇନା, ହେଥିର୍ ଲାଗି ତମେ ମାଡ଼ ଖାଇକରି ଆଇଲ। ଆରୁ ମୋର୍ ଜ୍ଞାନ ସିନା ନେଇନା ତମର ହେତ୍କି, ମୋର୍ ଉପସ୍ଥିତ ବୁଦ୍ଧି ଅଛେ। କେନ୍ ଜାଗାରେ କାଣା କରବାର୍ ଅଛେ ସେଟା ଦରକାର। ଜ୍ଞାନ ଆର୍ ବୁଦ୍ଧି ଦୁଇଟା ଥିଲେ ଯାଇକରି ଆମେ ଦୁନିଆରେ ଚଲିପାରମୁ। ଆଉ ଉପସ୍ଥିତ ବୁଦ୍ଧି ଥିଲେ କେନ୍ ଜାଗାରେ କାଣା କରବାର୍ କଥା ସେଟା କରିପାରମୁ। ଏବେ ତମେ ଏକଲା ଯ, ତମର ଗାଁକେ ପଲ, ମୁଇଁ ଇନ ରାଜ ପଣ୍ଡିତ ହେବି ଆଉ ଆରାମରେ ରହିବି ବେଲା। ସରିଲା ମୋର୍ ଗପ। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ। ଧନ୍ୟବାଦ।